108 नहीं एत उंचा जाऊँ डर लगन चारिपटे बुलूँ किसी नेत बंधा हो बहुत उंचारे जा भगवान भरोसा जाइए समस्त बांधुंट एवं सन्ध्या है ना से देखा जाऊनी आम बुलायाई पुरी ଏବେ ଛାତ ଉପରେ ଅଛି ଟିକେ ଦୂରେ ଲଙ୍ଗ ଟାଇମ୍ ମାନେ ଲଙ୍ଗ ଜାଗାରେ ଅଛି ତ ସେଥିପାଇଁ ଟିକେ ଜୁମ୍ କରି ଦେଖୁଛି ଆଉ ନେତ ବନ୍ଧା ଶୋଇଲାଣି ଆପଣମାନେ ଦେଖିପାରୁଥିବେ ଯେଉଁମାନେ ଯାଇନାହାନ୍ତି ପୁରୀ ଆଉ ବୁଲିବା ମାନେ ଯିବା ପାଇଁ ଚାହୁଁଛନ୍ତି ଥରେ ଜଗନ୍ନାଥ ଦେଖା କରି ଆସନ୍ତୁ ତାପରେ ବହୁତ ଖୁସି ଲାଗିବ କାହିଁକିନା ମୁଁ ଆଉ ମୋ ଭାଇ ଆଉ ଜଣେ ପୁତୁରା ଜଣେ ଯାଇଥିଲେ ବହୁତ ଏନ୍ଜୟ କଲୁ ଆଉ ଆପଣମାନେ କେବେ ଗୋଟେ ଟାଇମ୍ କାଢ଼ିକି ଯାଆନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବେ ଯିବା ପାଇଁ ଚାହୁଁଥିଲି ଯେ ମାନେ ବହୁତ ଦିନ ଯିବି ଭାବିଲି ଯାଇପାରୁନଥିଲି ତାପରେ ଏଇଥର ହେଇ କ'ଣ ହେଲା କେଜାଣି ଜଗନ୍ନାଥଙ୍କ ଯାଉ ଭଗବାନଙ୍କୁ ଏତେ ଆଉ ଥରେ ଯିବା ପାଇଁ ଚାହୁଁଛି ଆଉ ଏତେ ଖୁସି ଲାଗୁଛି ଯିବା ପାଇଁ ଯାଇକି ଆଉ ଥରେ ଯିବି ଭାବୁଛି କେବେ ଗୋଟେ ଟାଇମ୍ ମିଳିଲେ ଆଉ ଥରେ ଯିବି ଆଉ ଆପଣମାନେ ବି ଯେଉଁମାନେ ଯାଇନାହାନ୍ତି ପୁରୀ ଆଉ ଥରେ ଯାଆନ୍ତୁ ତାପରେ ଦେଖିବେ କ'ଣ ବହୁତ ଖୁସି ଲାଗିବ ଆପଣମାନେ ଯାଆନ୍ତୁ ଆଉ ଘର ପରିବାର ସହ ସମସ୍ତେ ଗଲେ ବି ଆହୁରି ମାନେ ବହୁତ ଖୁସି ଲାଗିବ ଆହୁରି ମୁଁ ଆଉ ଭାଇ ଆଉ ଜଣେ ପୁତୁରା 3 ଜଣ ଯାଇଥିଲୁ ଆଉ ଆମେ 3 ଦିନ ରହିଲୁ ସବୁଦିନ ଆମର ଏଇଟା ସନ୍ଧ୍ୟାବେଳେ ଏବେ କାହିଁକିନା ସନ୍ଧ୍ୟା ହେଇଗଲାଣି ନା ସେଥିପାଇଁ ନେତ ବନ୍ଧା ମାନେ ନେତ ଚେଞ୍ଜ କରାହେଲା ତ ଆଉ ଛାତ ଉପରେ ଥିଲୁ ସେଥିପାଇଁ ଲୋକ ଆସୁଛନ୍ତି ଦେଖିବା ପାଇଁ ଆଉ ଆମେ ବି ଦେଖୁଥିଲୁ ତ ସେତେବେଳେ ଲୋକ ଜଣ ଆସିଗଲା ଆଗରେ ନା ନେତ ବନ୍ଧା ସରିଗଲାଣି ନା ଆଉ ଆମେ ଏମିତି ବୁଲାବୁଲି କଲୁ ବହୁତ ଜାଗା ପୁରୀରେ 4 ଠାକୁର ଦର୍ଶନ କରିବା ପାଇଁ ଗଲୁ ସବୁବେଳେ ସନ୍ଧ୍ୟାବେଳେ ଗଲୁ ସକାଳୁ ଗଲୁ ଏମିତି ବଡ଼ଦାଣ୍ଡ ଆଗରେ କାହିଁକିନା ମୋବାଇଲ ତ ଏଲାଉ ନାହିଁ ନା ଭିତରକୁ ତ ସେଥିପାଇଁ ବାହାରେ ରହିକି ମାନେ ଭିଡ଼ିଓ କରୁଛୁ ଆଉ ଆପଣମାନେ କେବେ ବି ଟାଇମ୍ ପାଇଲେ ପୁରୀ ଯାଆନ୍ତୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ବହୁତ ଖୁସି ଲାଗିବ ତାପରେ କାହିଁକିନା ସମସ୍ତଙ୍କ ଭାଗ୍ୟରେ ମାନେ ପୁରୀ ଯିବାଟା ହିଁ ନଥାଏ ତଥାପି ଭଗବାନ ଡାକୁଛି ସମସ୍ତଙ୍କୁ ମାନେ ଦେଖା ଦିଅନ୍ତୁ ସମସ୍ତେ ପୁରୀ ଯାଇକି ବୁଲି ଆସନ୍ତି ଆଉ ଭଗବାନଙ୍କୁ ଏତିକି ଦୟା ମୁଁ ଆଉ ଥରେ ଯିବା ପାଇଁ ଚାହୁଁଛି କାହିଁକିନା ଭଗବାନ ସନ୍ଧ୍ୟା ଚାହିଁଲେ ମୁଁ ଆଉ ମୋବାଇଲ ତ ଏଲାଉ ନାହିଁ ଆଉ ଆମେ ଠାକୁରଙ୍କ ଦର୍ଶନ କରି ଆସିଲୁ ତାପରେ ରୁମ୍କୁ ଯାଇକି ଫେରେ ମୋବାଇଲ ନେଇକି ଆସିଲୁ ଆଉ କାହିଁକିନା ଭିତରୁ ମୋବାଇଲ ଛାଡ଼ୁନାହାନ୍ତି ନା ଏଲାଉ ବନ୍ଦ ଅଛି ତ ଆଉ ସେଥିପାଇଁ ଭିତରେ ତ କିଛି ମାନେ ଭିଡ଼ିଓ ତ କିଛି କରିପାରିଲେନି ସେଥିପାଇଁ ବାହାରୁ ଯେଉଁମାନେ ବି ଦେଖିନାହାନ୍ତି କିଛି ନହେଲେ ତ ସିଏ ତ ଦେଖିପାରିବେ ଆଉ ସେଥିପାଇଁ ମୋ ତରଫରୁ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତି ଆଉ ଏତେ ଅନୁରୋଧ ଭଗବାନଙ୍କୁ କାହିଁକିନା ସମସ୍ତଙ୍କୁ ଯେମିତି ଯିଏ ଯାଇନାହାନ୍ତି ତାଙ୍କୁ ଯେମିତି ଯେଉଁମାନେ ପୁରୀ ଯାଇନାହାନ୍ତି ଥରେ ଯାଆନ୍ତୁ କାହିଁକିନା ଜଗନ୍ନାଥଙ୍କ ଦର୍ଶନ କରନ୍ତୁ କରିସାରିଲା ପରେ ତାପରେ ଦେଖିବେ ମାନେ ମନରୁ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି କାହିଁକିନା ମୁଁ ବହୁତ ଥର ଭାବିଲିଣି ଯିବି ଯାଇପାରୁନଥିଲି ଆଉ ଲୋକ କହନ୍ତିନି କି ଯେ ଭଗବାନଙ୍କ ଡୋରି ଲାଗିଲେ ମାନେ ଦେଖିପାରିବୁ ଆଉ ମୁଁ ବହୁତ ଖୁସି ଯାଉ ଇଏ ମଉସା ଜଣେ ଦେଖା ହେଲେ ଆଉ ସିଏ ବି ଆମ ସହିତ ବୁଲାବୁଲି କଲେ ଆମେ ବହୁତ ଏନ୍ଜୟ କଲୁ ଆଉ ଆପଣମାନେ ଯଦି ଯାଇନାହାନ୍ତି ପୁରୀ ଯାଆନ୍ତୁ ଦେଖିବେ ଦେଖିଲା ପରେ ଦେଖିଲା ପରେ ଜାଣିବେ ମାନେ ମନ ଗୋଟେ ଏମିତି ପରିବର୍ତ୍ତନ ଆସିବ ଯାହାକି ବହୁତ ଖୁସି ଲାଗିବ ଆଉ ଆପଣମାନେ ବି ଚାହିଁବେ ଆଉ ଥରେ ଯିବା ପାଇଁ କାହିଁକିନା ଜଗନ୍ନାଥଙ୍କ ଦର୍ଶନ ସମସ୍ତଙ୍କ ଭାଗ୍ୟରେ ନଥାଏ ଏବେ ଆମେ ଗଲୁ ମାନେ ହୋଟେଲ ଗଲୁ ଖାଇବା ପାଇଁ ଆଉ ରାତି 9ଟା ହେଲାଣି ନା ସେଥିପାଇଁ ବୁଲାବୁଲି ବହୁତ କଲୁ ବୁଲାବୁଲି କଲା ପରେ ହୋଟେଲ କେଉଁଠି ଖୋଜିଲୁ କାହିଁକିନା ବହୁତ ଦିନ ପରେ ଯାଇଛି ନା ପୁରୀ
7 ବର୍ଷ 8 ବର୍ଷ କି 7 ବର୍ଷ ପ୍ଲସ୍ ହେବ। ମୁଁ ଯାଇଥିଲି ଆଉ ବାପାଙ୍କ ସହିତ ଛୁଆବେଳେ ଯାଇଥିଲି ଆଉ ଏବେ ତ ବଡ଼ ହେଲେଣି। ମୁଁ ଆଉ ଇଏ ମଉସା ଜଣେ ଦେଖା ହେଲେ ରାସ୍ତାରେ, ଆଉ ସିଏ ବି ଆମର ତାଙ୍କ ଘର କେଉଁଝର। ସେ କହିଲେ ଏକା ମାନେ କେଉଁଠି ରହିବ କ'ଣ କରିବେ, ସେଥିପାଇଁ ଆମ ସହିତ ଆମ ରୁମ୍ରେ ମାନେ ମିଶିକି ରହିଲୁ 3 ଜଣ। ମୁଁ ଆଉ ସେ ମଉସା ଆଉ ଜଣେ ଭାଇ ଜଣେ 3 ଜଣ ମିଶିକି ରହିଲୁ। ତାପରେ ଆମେ ଜାଗା ଜାଣିନୁ ନା, ସେଥିପାଇଁ ପଚାରିଲୁ ଯେ ଏଇଟା ମାନେ କେଉଁ ପଟେ ମାନେ କ'ଣ ଜାଗାଟା ନା କ'ଣ, ଆଉ ସେଇଟା କେଉଁ ଦ୍ୱାର ଏମିତି ପଚାରିଲୁ ଆଉ। ତାପରେ ଲୋକ ବି ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ